ଭାରତ ଓ ଚୀନ ମଧ୍ୟରେ ତେଜିଲା ଯୁଦ୍ଧ ଆଶଙ୍କା। କୌଣସି ମୁହୂର୍ତ୍ତରେ ଦୁଇ ଆଣବିକ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ହୋଇପାରେ ଲଢ଼େଇ। ଭାରତ ପ୍ରତି ଚୀନ ଠାରୁ ବିପଦ ଆଶଙ୍କା ବ୍ୟକ୍ତ କଲା ଆମେରିକା, ଯାହାକୁ ନଜରରେ ରଖି ଆମେରିକା ନିଜର ଯୁଦ୍ଧ ନୀତିକୁ ବଦଳାଇଛି। ଚାଲବା ଚୀନକୁ ଜବାବ ଦେବା ପାଇଁ ଆଗେଇ ଆସିଛି ଆମେରିକା। ଆଗୁଆ ପଦକ୍ଷେପ ସ୍ୱରୂପ ଆମେରିକା ୟୁରୋପରେ ତାର ସେନା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଜର୍ମାନୀରୁ ସୈନ୍ୟ କମାଇ ଦକ୍ଷିଣ ଏସିଆରେ ଏହି ସୈନ୍ୟମାନଙ୍କୁ ମୁତୟନ କରାଯିବ। ଚୀନ ଠାରୁ ବିପଦ ଆଶଙ୍କାରେ ଭାରତ ଭିଏତନାମ, ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ଏବଂ ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ସେନା ମୁତୟନ କରିବ। ପୂର୍ବରୁ ମଧ୍ୟ ଦକ୍ଷିଣ ଚୀନ ସାଗରରେ ଚୀନକୁ ଜବାବ ଦେବାକୁ ମୁତୟନ ହୋଇଥିଲା ଆମେରିକାର ନୌସେନା ଜାହାଜ। Today, I'm pleased to announce that the United States has accepted High Representative Borrell's proposal to create a U.S.-EU dialogue on China. I'm excited about this. A new mechanism for discussing the concerns we have about the threat China poses to the West and our shared democratic ideals. ସେବଟେ ଚୀନ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତିକୁ ଦେଖି ଭାରତୀୟ ସେନା ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି। ସୀମାରେ ଭାରତୀୟ ସ୍ଥଳସେନା ଏବଂ ବାୟୁସେନା ସମରାଭ୍ୟାସ କରିଛନ୍ତି। ଏହି ଯୁଦ୍ଧାଭ୍ୟାସରେ ସୁଖୋଇ ଏବଂ ନିଚୁକୁ ସାମିଲ କରାଯାଇଥିଲା। ଚୀନ ସହ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏହି ସମରାଭ୍ୟାସ କରାଯାଉଥିବା ଚର୍ଚ୍ଚା ହେଉଛି। ମିଡିଆ ରିପୋର୍ଟ ଅନୁସାରେ ଲଦାଖ ସୀମାର 11,000-16,000 ଉଚ୍ଚରେ ସେନା ଏହି ଯୁଦ୍ଧାଭ୍ୟାସ କରିଛି। ଦୁଇ ସେନା ମଧ୍ୟରେ ତାଳମେଳ ରକ୍ଷା କରିବା ପାଇଁ ଏହି ଅଭ୍ୟାସ କରାଯାଉଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। The statement made by Mr. Mike Pompeo, the US Secretary of State, I think is very significant. In a sense, what the Secretary of State has said is that US forces in Europe will be redeployed to where they are required or needed more. In a sense, what this means is it is a reflection of what the US perceives are the new geostrategic realities. One, that Russia is no longer a major threat to NATO. And number two, the new threat which the US perceives is China. And this threat is coming in the Indian Ocean and in the Indo-Pacific region, which is why Mike Pompeo in his statement has specifically referred to India and other Asian countries as a reason for redeployment of these forces. I think this is a very significant statement. It reflects a realignment of forces, the democratic forces on one side and the autocratic forces on the other. And I think this should act as an appropriate counterbalance to China. ଏହା ପୂର୍ବରୁ ୟୁରୋପିଆନ ୟୁନିୟନର ବିଦେଶ ମୁଖ୍ୟ ଜୋସେଫ ବୋରେଲଙ୍କ ଚୀନକୁ ନେଇ ଆଲୋଚନା ପ୍ରସ୍ତାବକୁ ସ୍ୱୀକାର କରିଥିବା ମାଇକ୍ ପୋମ୍ପିଓ କହିଛନ୍ତି। ଏଥିପାଇଁ ସେ ଖୁବ୍ ଶୀଘ୍ର ୟୁରୋପ ଯିବେ। ଏହା ସହ ଚୀନର ସାମ୍ନା କେବଳ ଆମେରିକା ନୁହେଁ, ବରଂ ସାରା ବିଶ୍ୱ କରୁଛି ବୋଲି ପୋମ୍ପିଓ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଗଷ୍ଟ ଅଟେ।